ନମସ୍କାର ଦର୍ଶକ ବନ୍ଧୁ। ଦୁନିଆରେ ଯେତେ ବି ପିଲା ଯାହା କିଛି ହେଇଛନ୍ତି, ସେଥିପାଇଁ ପର୍ୟାବରଣ, ମା ବାପା ବହୁତ ମାତ୍ରାରେ ତାଙ୍କ ଜୀବନକୁ ପ୍ରଭାବିତ କରିଛନ୍ତି। ମୋ ଜୀବନରେ ମଧ୍ୟ ମୋ ମା ବାପାଙ୍କର ପ୍ରଭାବ ବହୁତ ରହିଛି, ବିଶେଷ କରି ବାପାଙ୍କର। ସେ ବହୁତ କ'ଣ ସକାରାତ୍ମକ ଜିନିଷ କୁହନ୍ତି, ସକାରାତ୍ମକ ଜିନିଷ ଲେଖନ୍ତି, ଯେଉଁଥିପାଇଁ କୌଣସି ମଣିଷ ତାଙ୍କ ପାଖରେ ରହିଲେ ସକାରାତ୍ମକ ବହୁତ ଫିଲ୍ କରେ। ଆଉ ମୋତେ ବି ବହୁତ ଭଲ ଲାଗେ ବାପାଙ୍କ ସହିତ ରହିଲେ। ଯେତେ ସମୟ ରୁହେ ବାପାଙ୍କଠୁ କିଛି ନା କିଛି ସକାରାତ୍ମକ ଜିନିଷକୁ ମୁଁ ଶୁଣେ, ଶିଖେ, ଆଉ ମୋତେ ବହୁତ ସୁନ୍ଦର ଲାଗେ। ଆଉ ବାପା କିଛି ନା କିଛି ସବୁଦିନ ଲେଖୁଥାନ୍ତି, ବହୁତ କ୍ରିଏଟିଭ୍ ଜିନିଷ ଲେଖନ୍ତି। ଆଉ ବାପା ତାଙ୍କର ଇଚ୍ଛା ନାହିଁ ଫେସବୁକ୍ରେ ତାଙ୍କ ଭିଡ଼ିଓ ଛାଡ଼ିବା ପାଇଁ। ମୁଁ ସବୁବେଳେ ବାଧ୍ୟ କରିକି କୁହେ, ବାପା ନାଇଁ ନାଇଁ, ତୁମେ ଫେସବୁକ୍ରେ ଭିଡ଼ିଓ ଛାଡ଼, ଭଲ ଲାଗିବ। ମୋତେ ତ ଭଲ ଲାଗୁଛି, ଆଉ ଯିଏ ଶୁଣିବ ତାଙ୍କୁ ମଧ୍ୟ ଭଲ ଲାଗିବ। ଆଉ ଆଜି ସେ କରୋନା ବିଷୟରେ କିଛି ଲେଖୁଥିଲେ। ଆଜି କହିଲି, ବାପା ଛାଡ଼ିବା ଭିଡ଼ିଓ ସକାଳୁ। କହିଲେ, ନା ନା ନା, ଛାଡ଼ିବିନି। କହିଲେ, ନା, ମୁଁ ତ କହିଲି ନା ନା, ଛାଡ଼ିବି ତ। ଆଉ ଯାହା ବି ହଉ, ବାପା ରାଜି ହୁଅନ୍ତି, ମୋ କଥା କେବେ କାଟନ୍ତିନି। ତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଭାବିକି ଲେଖିଛନ୍ତି ବାପା। ସୁନ୍ଦର ଲାଗିବ ସମସ୍ତଙ୍କୁ, ଆଉ ଶୁଣିବେ ଭଲ ଲାଗିବ, ବହୁତ ଭଲ ଲାଗିବ। ଓ ବାପା ଗାଅ। ଶୁଣ ବିଶ୍ୱବାସୀ ମୋର ସର୍ବ ଭାଇ ଭଉଣୀ, କରୋନା ମହାମାରୀ ଉତ୍ପତ୍ତି ରୋଗର କାହାଣୀ। କରୋନା ଉତ୍ପତ୍ତିର ସ୍ଥାନ ଉହାନର ଚାଇନା, ଲି ବୋଲି ଯେଉଁ ଡାକ୍ତର ଚିହ୍ନିଥିଲା କରୋନା। ସତ କହିବାରୁ ତାହାଙ୍କୁ ଦେଲେ କେତେ ଯାତନା, ମ୍ରିୟମାଣ ହୋଇ ଶେଷରେ ନାଶି ଦେଲା କରୋନା। କରୋନାର ଗୂଢ଼ ରହସ୍ୟ ଲି ଭେଦ କରିଲେ, ସେଥିପାଇଁ ସେ ତ ସତର୍କ କେତେ କରାଇଥିଲେ। ଲି ମହାତ୍ମାଙ୍କ ବାକ୍ୟକୁ ଚାଇନାର ଖଣ୍ଡନ, ଯାହା ଯୋଗୁ ସର୍ବ ବିଶ୍ୱରେ ହେଉଛି ମ୍ରିୟମାଣ। କଞ୍ଚା ମାଂସ ସଙ୍ଗେ ବିଷାକ୍ତ ଜୀବ କଲେ ଭୋଜନ, ସେଇଥିରୁ କାଳେ କରୋନା ହୋଇଥିଲା ଜନମ। ଏମନ୍ତ ଭାବରେ କେତେକ ବୁଦ୍ଧିଜୀବୀ ଭାବନ୍ତି, ଜୈବିକ ବମ୍ ବଲିଣ କରୋନାକୁ କହନ୍ତି। ଆମ ଭାରତର ପ୍ରଧାନ ମନ୍ତ୍ରୀ ବଡ଼ ବିବେକୀ, ସେଥିପାଇଁ ଲକଡାଉନ କଲେ କରି ତନକି। ଆମ ମୁଖ୍ୟମନ୍ତ୍ରୀ ଅଟନ୍ତି ଶ୍ରୀଯୁକ୍ତ ନବୀନ, ଗରିବ ଲୋକଙ୍କୁ ରଖନ୍ତି କରି କେତେ ଯତନ। ତେଣୁ ସର୍ବେ ଶୁଣ ମୋହର ଆଗେ ଭାଇ ଭଉଣୀ, ଘରୁ କେବେ ହେଲେ ପଦାକୁ ପାଦ ନ କାଢ଼ ପୁଣି। ଆଖି ନାକ କାନ ପାଟିରେ ହାତ କେବେ ନ ଦେବା, ବାରମ୍ବାର କରି ସାବୁନ ଓରେ ହାତ ଧୋଇବା। ପୁଲିସ ବାହିନୀ ସଙ୍ଗରେ ଆମ ସେବା ଡାକ୍ତର, ଆମ୍ଭମାନଙ୍କର ଯତନ ପାଇଁ ସେ ତତ୍ପର। ଏହିପରି ନୀତି ପ୍ରତି ଯେ ସାବୁନରେ ଧୋଇଣ, କରୋନା ଶତ୍ରୁକୁ ଦେଶରୁ କରିଦେବା ବର୍ଜନ। ହାତ ଯୋଡ଼ି ଗୁରୁଜନଙ୍କୁ କରିବା ନମସ୍କାର, ପୂର୍ବଜମାନେ ଯେ ଆମ୍ଭକୁ ଶିଖାଇଲେ ସଂସ୍କାର। ତେଣୁ ବାରମ୍ବାର ତୁମ୍ଭଙ୍କୁ କରେ ମୁଁ ନିବେଦନ, ଆମ ସରକାରର କଥାକୁ ତୁମ୍ଭେ ଦିଅ ସମ୍ମାନ। ପ୍ରଭୁ ଜଗନ୍ନାଥ ଆମ୍ଭକୁ କୃପା ସଦା କରନ୍ତି, ତାହାଙ୍କର କୃପା ଦୃଷ୍ଟିରେ ଶାନ୍ତ ହେବ ଧରିତ୍ରୀ।